ବଲାଙ୍ଗୀର ଜିଲ୍ଲା କଣ୍ଟାମାଞ୍ଜି ସାମ୍ବାଦିକ ସଂଘ ପକ୍ଷରୁ ଶନିବାର ଅପରାହ୍ନରେ ଜାତୀୟ ପ୍ରେସ୍ ଦିବସ ସ୍ଥାନୀୟ ଡାକବଙ୍ଗଳା ଠାରେ ପାଳିତ ହୋଇଯାଇଛି। ଏହି ଅବସରରେ କଣ୍ଟାମାଞ୍ଜିର ବିକାଶରେ ଗଣମାଧ୍ୟମର ଅତୀତ ବର୍ତ୍ତମାନ ଓ ଭବିଷ୍ୟତ ଉପରେ ଆଲୋଚନା କରାଯାଇଥିଲା। କାର୍ଯ୍ୟକ୍ରମରେ ଅତିଥି ଭାବେ କଣ୍ଟାମାଞ୍ଜି ସରକାରୀ ଡାକ୍ତରଖାନାର ଚିକିତ୍ସା ଅଧିକାରୀ ଡକ୍ଟର ରାକେଶ ପଣ୍ଡିତ, ସମ୍ମାନିତ ଅତିଥି ଭାବେ ଅଗ୍ରୱାଲ ସଭା ଟ୍ରଷ୍ଟର ସଭାପତି କୈଳାସ ଚନ୍ଦ୍ର ଅଗ୍ରୱାଲ, ମୁଖ୍ୟ ବକ୍ତା ଭାବରେ ବରିଷ୍ଠ ଆଇନଜୀବୀ ବିଷ୍ଣୁ ପ୍ରସାଦ ଶର୍ମା ଯୋଗ ଦେଇଥିଲେ। ଏହି ଅବସରରେ ସାମ୍ବାଦିକମାନଙ୍କ ସରକାରଙ୍କ ବିଭିନ୍ନ ସମସ୍ୟା ଓ ଅଧିକାର ଉପରେ ଆଲୋଚନା କରାଯାଇଥିଲା। ସେହିପରି କଣ୍ଟାମାଞ୍ଜି ଅଞ୍ଚଳର ବିକାଶ ଉପରେ ସାମ୍ବାଦିକମାନଙ୍କ ଭୂମିକାକୁ ପ୍ରଶଂସା କରିବା ସହ ଆଗାମୀ ଭବିଷ୍ୟତରେ ସାମ୍ବାଦିକମାନଙ୍କ ସୁରକ୍ଷା ଓ ଜୀବନ ଜୀବିକା ଉପରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ନେଇ ନିଷ୍ପତ୍ତି ନିଆଯାଇଥିଲା। ସାମ୍ବାଦିକମାନଙ୍କ ନିଃସ୍ୱାର୍ଥ କଳମ ଚାଳନା ଯୋଗୁଁ ଆଜି କେବିକେ ଯୋଜନା, ମନରେଗା ଯୋଜନା, ଏମ୍ଡିଏମ୍ ଯୋଜନା, ଦାଦନ ସମସ୍ୟା ଭଳି ଯୋଜନାକୁ ଲୋକଲୋଚନକୁ ଆଣିଥିବାରୁ ସରକାର ଏଥିପ୍ରତି ସଚେତନ ହୋଇ ବିଭିନ୍ନ ଯୋଜନା କରିଥିବାକୁ ନେଇ ନଜରକୁ ଆସିଥିବା ମୁଖ୍ୟ ବକ୍ତା ନିଜର ଅଭିଭାଷଣରେ ପ୍ରକାଶ କରିଥିଲେ। ଆଗାମୀ ଦିନ ଆଞ୍ଚଳିକ ସାମ୍ବାଦିକଙ୍କର ଭୂମିକା ଆହୁରି ଗୁରୁତ୍ୱପୂର୍ଣ୍ଣ ହେବ ବୋଲି ଉପସ୍ଥିତ ଅତିଥିମାନେ ମତବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମରେ ସାମ୍ବାଦିକ ମୋହନ ସୋନି, ଗୁରୁଦୟାଲ ହଂସ, ବରିଷ୍ଠ ସାମ୍ବାଦିକ ସୁବାସ ବେହେରା, ଜୀବନନ୍ଦ ମହାନ୍ତି, ଶିବଶଙ୍କର ବାଗ, ଏସ୍କେ ସମୀମ, କୃତିକର ବାଗ, କୈଳାସ ସାଗରୀୟ, ବିନୋଦ ସିଂ, କୁଶଲ ସିଂ ଠାକୁର ପ୍ରମୁଖ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ବିଟିଭି ଓଡ଼ିଆ। ଆଜି ସାମ୍ବାଦିକ ସଂଘ ତରଫରୁ ଜାତୀୟ ପ୍ରେସ୍ ଦିବସ ପାଳନ ହୋଇଛି। ଏହି ଦିବସ ପାଳନ ଅବସରରେ ଆମେ ଦୀର୍ଘ ଦିନରୁ ସାମ୍ବାଦିକମାନଙ୍କର ସମସ୍ୟା ଉପରେ ବିଭିନ୍ନ ସଂଗଠନ ମାଧ୍ୟମରେ ସରକାରଙ୍କ ଠାରେ ଦାବି କରିଆସୁଛୁ। ବର୍ତ୍ତମାନ ସାମ୍ବାଦିକମାନେ କେବଳ ପ୍ରେସ୍ ଦିବସ ପାଳନ ଅବସରରେ ହିଁ ସୀମିତ ରହିଯାଇଛନ୍ତି, କିନ୍ତୁ ଆମେ ଯେଉଁ ଅନୁଷ୍ଠାନଗୁଡ଼ିକରେ କାମ କରୁଛୁ ସେହି ଅନୁଷ୍ଠାନ ସହିତ ସରକାର ମଧ୍ୟ କାର୍ଯ୍ୟରତ ସାମ୍ବାଦିକମାନଙ୍କ ପ୍ରତି କୌଣସି ଚିନ୍ତା କରୁନାହାନ୍ତି, ଯଦ୍ୱାରା କି ଆମେ ଗ୍ରାମାଞ୍ଚଳର ସାମ୍ବାଦିକମାନେ ପରିବାର ଭରଣ ପୋଷଣ ପାଇଁ ଅନେକ ଅସୁବିଧାର ସମ୍ମୁଖୀନ ହୋଇଛୁ। ସରକାର ସାମ୍ବାଦିକ କଲ୍ୟାଣ ବୋର୍ଡ଼ ଗଠନ କରିଛନ୍ତି, ହେଲେ ସାମ୍ବାଦିକମାନଙ୍କର ଯେଉଁ ପ୍ରକାର ଅଧିକାର ପାଇବାର କଥା ସେ ଅଧିକାର ଉପରେ ସରକାର ଆଜି ପର୍ଯ୍ୟନ୍ତ ଚିନ୍ତା କରିନାହିଁ। ଆମେ ସରକାରଙ୍କ ଠାରେ ଆମର ଆଗାମୀ ସାମ୍ବାଦିକମାନଙ୍କର ଭବିଷ୍ୟତ କିପରି ଗଠନ ହୋଇପାରିବ, ସରକାର କି ପଦକ୍ଷେପ ନେବେ ସାମ୍ବାଦିକମାନଙ୍କର ପରିବାର ପ୍ରତି ଏବଂ ସାମ୍ବାଦିକମାନଙ୍କ ପ୍ରତି, ସେହି ଆଶା ନେଇକରି ଆଜି ଆଲୋଚନା ମାଧ୍ୟମରେ ଆମେ ସରକାରଙ୍କୁ ଜଣାଇବୁ। ଆଗାମୀ ଦିନରେ ସାମ୍ବାଦିକ ସଂଘ ତରଫରୁ ଆମେ ଦାବି ଉପସ୍ଥାପନ କରିବୁ, ସମ୍ପୃକ୍ତ ମନ୍ତ୍ରୀଙ୍କୁ ଲିଖିତ ଭାବରେ ଜଣାଇବୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବୁ, ମାନ୍ୟବର ସୂଚନା ଓ ଲୋକସମ୍ପର୍କ ବିଭାଗ ମନ୍ତ୍ରୀଙ୍କୁ ଜଣାଇବୁ। ଆଉ ଆଶା କରୁଛୁ ସାରା ରାଜ୍ୟରେ କାର୍ଯ୍ୟରତ ଥିବା କଲ୍ୟାଣ ବୋର୍ଡ଼ର ଚେୟାରମ୍ୟାନ୍, ବରିଷ୍ଠ ସାମ୍ବାଦିକ ଓଡ଼ିଶା ଭାସ୍କରର ସମ୍ପାଦକ ପ୍ରଦୋଷ ପଟ୍ଟନାୟକ ସାର୍ଙ୍କୁ ମଧ୍ୟ ଆମେ ଲିଖିତ ଭାବରେ ଜଣାଇମୁ। ଆଉ ସାମ୍ବାଦିକମାନଙ୍କର ଜୀବନ ଜୀବିକା ଉପରେ କାର୍ଯ୍ୟରତ ଅନୁଷ୍ଠାନମାନେ କେମିତି ତାଙ୍କର ଅଧିକାର ଦେବେ ସେ ଆଶା ଭରସା ନେଇକରି ଆମେ ଆଜି ଏହି ପ୍ରେସ୍ ଦିବସରେ ଆମେ ଉପସ୍ଥିତ ସାମ୍ବାଦିକ ସଂଘର ସମସ୍ତ ଭାଇଙ୍କ ସହଯୋଗରେ ଆଜି ପ୍ରେସ୍ ଦିବସ ପାଳନ ଅବସରରେ ଆଲୋଚନା ହୋଇଛି। ଆଉ ଆଗାମୀ ଦିନରେ ସାମ୍ବାଦିକ ସଂଘ ତରଫରୁ ଆମେ ତାର 25 ବର୍ଷ ପୂର୍ତ୍ତି ଉପଲକ୍ଷେ ରୌପ୍ୟ ଜୟନ୍ତୀ ପାଳନ କରିବା ପାଇଁ ପ୍ରସ୍ତାବ ଆଗତ କରିଛୁ।